ମୃତକ ପରିବାରଙ୍କ କାନ୍ଦ ବୋବାଲିରେ ଫାଟି ପଡୁଛି ଘର ସହ ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲ ପରିସର। ପୂର୍ବ ଶତ୍ରୁତାକୁ ନେଇ ବଚସା, ବଚସାରୁ ଗଣ୍ଡଗୋଳ ଓ ପରେ ହତ୍ୟାକାଣ୍ଡ। ଏଭଳି ଜଘନ୍ୟ ହତ୍ୟାକାଣ୍ଡ ଘଟିଛି ବଲାଙ୍ଗୀର ସହର ମାଲଗୋଦାମପଡ଼ାରେ ହୋଇଥିବା ଗୋଷ୍ଠୀ ସଂଘର୍ଷରେ। ଗୋଷ୍ଠୀ ସଂଘର୍ଷରେ ଜଣେ ମୃତ, ଦୁଇ ଗୁରୁତର ହୋଇଛନ୍ତି। ମୃତକ ନିରଜ ହରପାଲ ହୋଇଥିବା ବେଳେ ଗତକାଲି ରାତିରେ ଦୁଇ ଗୋଷ୍ଠୀ ପୂର୍ବ ଶତ୍ରୁତାକୁ ନେଇ ପୁଣି ତେଜିଥିଲା ଗୋଷ୍ଠୀ କନ୍ଦଳ। ଦୁଇ ଗୁରୁତରଙ୍କୁ ପ୍ରଥମେ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଜଣେ ଅଧିକ ଗୁରୁତର ହେବାରୁ ବୁର୍ଲା ସ୍ଥାନାନ୍ତରିତ କରାଯାଇଛି। ଅନ୍ୟପଟେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଘଟଣାର ତଦନ୍ତ କରି ଚାରି ଜଣଙ୍କୁ ଅଟକ ରଖିଥିବା ସୂଚନା ଆଜି ଅପରାହ୍ନ 1ଟା ସମୟରେ ଦେଇଛନ୍ତି ଏସ୍ଡିପିଓ ପ୍ରଦୀପ କୁମାର ସାହୁ। ତେବେ ସୂଚନା ଅନୁସାରେ, ମୃତକ ନିରଜ କିଛି ଦିନ ପୂର୍ବରୁ ଜେଲରୁ ବାହାରି ବେଲ୍ରେ ଥିଲେ। ଏବେ ପୁଣି ଗଣ୍ଡଗୋଳରେ ଜୀବନ ଯାଇଛି, ଯାହା ଏଭଳି ଘଟଣାକୁ ନେଇ ସବୁଠି ଚର୍ଚ୍ଚାର ବିଷୟ ହେଉଛି। ସାର୍। କାଲି ସନ୍ଧ୍ୟା ପ୍ରାୟ 9:30 ପାଖାପାଖି ମାଲଗୋଦାମରେ ଗୋଟେ ହତ୍ୟାକାଣ୍ଡର ଗୋଟେ ଅଭିଯୋଗ ଆସିଛି ଏବଂ ଏଇ ଅଭିଯୋଗ ଆଧାରରେ ଆମର ଟାଉନ ଥାନାରେ ଗୋଟେ କେସ୍ ହେଇଛି। ହତ୍ୟା କେସ୍ଟା ରୁଜୁ ହେଇଛି, କେସ୍ ନମ୍ବର 630/24। ଏଥିରେ ଜଣେ ମୃତ ହେଇଛନ୍ତି ଆଉ ଦୁଇ ଜଣ ଇଞ୍ଜର୍ଡ ଅଛନ୍ତି। ଆମେ ଏଥିରେ ଚାରି ଜଣଙ୍କୁ ଡିଟେନ୍ କରିଛୁ ଅଭିଯୋଗ ଆଧାରରେ। ବର୍ତ୍ତମାନ ତଦନ୍ତ ଚାଲିଛି ଏବଂ ଯାହା ବିରୁଦ୍ଧରେ ପ୍ରମାଣ ଆସିବ ସମୀକ୍ଷା। ଏଫଆଇଆର ଅନୁସାରେ ଯାହା ବର୍ତ୍ତମାନ ସୁଦ୍ଧା ସେ ଏଫଆଇଆର, ସେମାନେ ଚାରି ଜଣଙ୍କ ନାଁରେ ଅଭିଯୋଗ କରିଛନ୍ତି ଏବଂ ଯେଉଁ ଅଭିଯୁକ୍ତମାନଙ୍କୁ ଆମେ ଡିଟେନ୍ କରିଛୁ, ଇନଭେଷ୍ଟିଗେସନ ବର୍ତ୍ତମାନ ଚାଲିଛି। ସ୍ପଟରେ ଆମର ଟିମ୍ ଅଛନ୍ତି। ଆଗକୁ ଗଲେ ଯେଉଁମାନଙ୍କ ବିରୁଦ୍ଧରେ ପ୍ରମାଣ ଆସିବ, ତାଙ୍କର ସେଇ ଯେଉଁ ଗୋଟେ ସେ ମାଲଗୋଦାମ ପଡ଼ା ପାଖରେ ଗୋଟେ ଦୋକାନ ପାଖରେ ଦୁଇ ପକ୍ଷ ଭିତରେ ଭେଟଘାଟ ହେଇଥିଲା। ସାମାନ୍ୟ କଥାକୁ ନେଇକରି ବଚସା ହେଇଥିଲା। ବଚସା ହେଲା ତାଙ୍କର ମଧ୍ୟ ପୁରୁଣା ଶତ୍ରୁତା ଅଛି, ତ ସେଇଠୁ ନେଇକରି ହତ୍ୟାକାଣ୍ଡ। Thank you sir.